24 ବର୍ଷରେ ହୋଇପାରିଲାନି ଗୋଟିଏ ହେଲେ ଟେକ୍ସଟାଇଲ ମିଲ୍। ଅପାର ସମ୍ଭାବନା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନାହିଁ। ଲୋକଙ୍କୁ ଦାଦନ ଯିବାକୁ ବାଧ୍ୟ କରିଥିଲେ ବିଜେଡି ସରକାର। ତିନିଟି ଟେକ୍ସଟାଇଲ ମିଲ୍ ପାଇଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ନୂଆ ସରକାର ହେବା ପରେ ଟେକ୍ସଟାଇଲ ମିଲ୍ ସମ୍ଭାବନା ବଢ଼ିଲା। ବଲାଙ୍ଗୀର ଜିଲ୍ଲାରେ ପ୍ରଚୁର କପା ଚାଷ ହେଉଛି, ଉତ୍ପାଦନ ହେଉଛି ଉନ୍ନତମାନର କପା। କପା ଚାଷରେ ଅଧିକ ଆୟ ହେଉଥିବାରୁ କପା ଚାଷ ପ୍ରତି ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଆଗ୍ରହୀ। ପାହାଡ଼ିଆ ଢିପ ଜମିରେ କମ୍ ଜଳରେ ଏହି ଅର୍ଥକାରୀ କପା ଚାଷ ହୋଇପାରିଛି। ଜିଲ୍ଲାରେ ଚଳିତ ବର୍ଷ 1 ଲକ୍ଷ ହେକ୍ଟରରେ କପା ଚାଷ ହୋଇଛି। କପା ଚାଷରେ ହେକ୍ଟର ପ୍ରତି 30,000 ଖର୍ଚ୍ଚ ହେଉଛି। କପାର ଏମ୍ଏସ୍ପି 7,020 ଟଙ୍କାରେ ବିକ୍ରି କଲେ 50% ଲାଭ ହେଉଛି। ବଲାଙ୍ଗୀର ଜିଲ୍ଲାରେ 17ଟି ଗିନିଂ ମିଲ୍ ରହିଥିଲେ ମଧ୍ୟ କିନ୍ତୁ କପା ମଞ୍ଜିରୁ ତେଲ ବାହାର କରିବାକୁ କୌଣସି କାରଖାନା ନାହିଁ। ସବୁ ସମ୍ଭାବନା ସତ୍ତ୍ୱେ 24 ବର୍ଷ ଭିତରେ ଗୋଟିଏ ବି ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା ହୋଇପାରିଲା ନାହିଁ। ରୋଜଗାର ଆଶାରେ ଦାଦନ ଯିବାକୁ ବିଜେଡି ସରକାର ବାଧ୍ୟ କରୁଥିଲେ ବୋଲି କପା ଚାଷୀ ଅଭିଯୋଗ କରିଛନ୍ତି। ଗିନିଂ ମିଲ୍ ସଫିସିଏଣ୍ଟଲି ହେଇଛେ, ଲୋକଙ୍କର ପାଖରେ କଟନ ନାଇଁ ରହିବାର, କିନ୍ତୁ ଇନେ ଦୁର୍ଗତି ଏଇଟା ରହିଲା ଯେ ଇନେ ମାନେ ଠିକ ଉଚିତ ମୂଲ୍ୟରେ କପା ଚାଷୀ ତାର ମୂଲ୍ୟ ନେଇ ପାନ, ଯାହାର ଦ୍ୱାରା କି ମହାରାଷ୍ଟ୍ରରୁ ଡାଇରେକ୍ଟଲି ଦଲାଲ ଆସିକିରି ଇନୁ ନେଇଯାଏସନ୍। 2 ନମ୍ବରରେ ଆମର ଇନେ ସ୍ପିନିଂ ମିଲ୍ ନିହାତି ଦରକାର। ସ୍ପିନିଂ ମିଲ୍ ହେଲେ କ'ଣ ହେବା, ଇନର ଯେନ୍ କଟନଟା ଆମର ପାଖେ ରହିଯିବା, ଆଉ ଇନେ ନିଯୁକ୍ତି ବି କର୍ମ ନିଯୁକ୍ତି ହେଇପାର୍ବା। ଯେହେତୁ ଆମର ପାଟନାଗଡ଼ ଅଞ୍ଚଳଟା ଗୋଟେ ଧଲାସୁନାର ଅଞ୍ଚଳ ବୋଲି ବିଖ୍ୟାତ ଅଛେ, ଏ ଜାଗାରେ ବହୁତ କପା ଚାଷ ହେଉଛେ, ବହୁତ ମିଲ୍ ଅଛେ, ଯେନ୍ଟା ଗିନି ମିଲ୍ ଅଛେ, ସେନ ଗୋଟେ ଟେକ୍ସଟାଇଲ ମିଲ୍ଟେ ହେଲେ ଏଇ ଅଞ୍ଚଳର ଲୋକ ସ୍ୱାବଲମ୍ବୀ ହେଇପାରବେ, ବିଭିନ୍ନ ଲୋକଙ୍କୁ ରୋଜଗାର ମିଳିପାରେ। ଆମର ଟେକ୍ସଟାଇଲ ମିଲ୍ ନିହାତି ଜରୁରୀ କରାଯାଉ, ଯାହାର ଦ୍ୱାରା ଚାଷୀମାନେ ଉପକୃତ ହେବେ ଏବଂ ଦାଦନ ପ୍ରବଣ ଅଞ୍ଚଳରେ ପିଲାମାନେ ରୋଜଗାର ପାଇବେ, ଏବଂ ଆମର ଯେନ୍ କଞ୍ଚାମାଲଟା ବାହାରକି ଟେକ୍ସଟାଇଲଟା ପଲଉଛି ଗାଁଠିଟା, ସେଟା ଇନେ ରହିବା ଏବଂ 2 ପଇସା ରୋଜଗାର ଇନେ ଲୋକ କରିବେ ଏବଂ ମିଲର୍ସ ମାନେ ବି ଉପକୃତ ହେବେ, ଚାଷୀ ସମସ୍ତେ ଜିଲ୍ଲାର ଲୋକ ଉପକୃତ ହେବେ ଏବଂ ଶିଳ୍ପ କାରଖାନା ବି ଗଢ଼ି ଉଠବା। 24 ବର୍ଷର ବିଜେଡି ସରକାର ପତନ ପରେ କେବିକେ ଅଞ୍ଚଳରେ ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ପାଇଁ ଆଶା ସଞ୍ଚାର ହୋଇଛି। ନିର୍ବାଚନ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମ ଓଡ଼ିଶାରେ 3ଟି ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ପାଟଣାଗଡ଼ରୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କେଭି ସିନ୍ଦେଓ ପ୍ରତିନିଧିତ୍ୱ କରିଥିବାରୁ ଖୁବ୍ ଶୀଘ୍ର ହୋଇପାରେ ଟେକ୍ସଟାଇଲ ମିଲ୍। ବଲାଙ୍ଗୀର ଜିଲ୍ଲାରେ ଯେହେତୁ 2ଟା ହେଭିୱେଟ୍ ନେତା ଏବେ ଅଛନ୍, କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏବଂ ଏ ପାର୍ଲିଆମେଣ୍ଟ ସେଗମେଣ୍ଟରେ 7ଟା ନିର୍ବାଚନ ମଣ୍ଡଳୀରୁ 5ଟା ବିଧାୟକ ଭାଜପା ଦଳର ରହିଛନ୍। ସେ ଦୃଷ୍ଟିରୁ ଆମେ ଆଶା କରମୁ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେ ଡବଲ ଇଞ୍ଜିନ୍ ଅଛେ, ଏମାନେ ନିହାତି ଭାବରେ ଇନେ ଗୋଟେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କରିବେ, ଏବଂ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଇନେ ନିଯୁକ୍ତି ଲୋକଙ୍କୁ ମିଳିବା, ଏବଂ ଇନର ଯେନ୍ କପା ଉତ୍ପାଦନ ହେଉଛେ ଇନେ ସୂତା ପ୍ରଡକ୍ସନ ହେଇକିରି ବାହାରକେ ଚାଲାଣ କରାଯିବା। କେବିକେ ଅଞ୍ଚଳରେ ଟେକ୍ସଟାଇଲ ମିଲ୍ ପ୍ରତିଷ୍ଠା ହେଲେ ଲାଭବାନ ହେବେ କପା ଚାଷୀ, ରୋଜଗାର ବଢ଼ିବା ସହ ନିଯୁକ୍ତି ହେବେ ବେକାର ଯୁବକ ଯୁବତୀ। ପଛୁଆ ଥିବା ପଶ୍ଚିମ ଓଡ଼ିଶା ରାଜ୍ୟ ଅର୍ଥନୀତିରେ ବଡ଼ ଯୋଗଦାନ ରହିବ। କେବିକେ ଅଞ୍ଚଳରେ ପ୍ରଚୁର ପରିମାଣରେ କପା ଉତ୍ପାଦନ ହେଉଛି, ଏବଂ ପଶ୍ଚିମ ଓଡ଼ିଶାରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେଲେ କପା ଚାଷୀ ଉପକୃତ ହେବା ସହ ରୋଜଗାର ମଧ୍ୟ ସୃଷ୍ଟି ହେବ। ପାଟନାଗଡ଼ରୁ ସଦାଶିବ ସରାଫ ଏବଂ ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।